ହିବିରଙ୍କ ଜାଲରେ ପଡ଼ିଲା ବିରଳ ନୀଳ ଚୁଙ୍ଗୁଡ଼ି। ଗଭୀର ସମୁଦ୍ରରେ ଅତ୍ୟନ୍ତ ବିରଳ ଚୁଙ୍ଗୁଡ଼ି ପାଇଛନ୍ତି ଓର୍ଗନରେ ପୋର୍ଟଲ୍ୟାଣ୍ଡ ଦ୍ୱୀପର ଲାର୍ସ ଜୋହନ। ସେ ଏହି ନୀଳ ରଙ୍ଗର ଚୁଙ୍ଗୁଡ଼ିର ଫଟୋ ସେୟାର କରିଛନ୍ତି। ସେ ଏହାକୁ ପୋର୍ଟଲ୍ୟାଣ୍ଡ ସମୁଦ୍ର ତଟରୁ ଧରିଛନ୍ତି। ଚୁଙ୍ଗୁଡ଼ି ଦେହରେ ସାଧାରଣତଃ ଗଭୀର ବାଦାମୀ ରଙ୍ଗର ଆସ୍ତରଣ ଥାଏ, କିନ୍ତୁ ଲାର୍ସ ଜୋହନ ପାଇଥିବା ଏହି ଚୁଙ୍ଗୁଡ଼ି ସମ୍ପୂର୍ଣ୍ଣ ନୀଳ ରଙ୍ଗର। ଏହି ସମୁଦ୍ର ନୀଳ ଚୁଙ୍ଗୁଡ଼ିର ଫଟୋ ଉଠାଇବା ପରେ ଲାର୍ସ ଜୋହନ ତାକୁ ଆହୁରି ବଢ଼ିବା ପାଇଁ ସମୁଦ୍ରକୁ ଛାଡ଼ି ଦେଇଛନ୍ତି। ମେନ୍ ବିଶ୍ୱବିଦ୍ୟାଳୟର ଲବଷ୍ଟର ଇନଷ୍ଟିଚ୍ୟୁଟ୍ ଅନୁସାରେ 20 ଲକ୍ଷର ଗୋଟିଏ ନୀଳ ଚୁଙ୍ଗୁଡ଼ି ଦେଖିବାକୁ ସୁଯୋଗ ମିଳିଥାଏ। ସେମାନଙ୍କ ରଙ୍ଗ ସେମାନଙ୍କୁ ପଥୁରିଆ ସମୁଦ୍ର ଶଯ୍ୟାରେ ଲୁଚିବାରେ ସାହାଯ୍ୟ କରେ। ଜିନ୍ଗତ ସ୍ୱାଭାବିକତା ଯୋଗୁଁ ନୀଳ ଚୁଙ୍ଗୁଡ଼ିକୁ ଏହି ରଙ୍ଗ ମିଳିଥାଏ। ଏହାଦ୍ୱାରା ଅନ୍ୟ ଚୁଙ୍ଗୁଡ଼ି ତୁଳନାରେ ସେମାନଙ୍କଠାରେ ଏକ ସ୍ୱତନ୍ତ୍ର ପ୍ରୋଟିନ୍ ଅଧିକ ଉତ୍ପନ୍ନ ହୋଇଥାଏ। ରାନ୍ଧିଲେ ନୀଳ ଚୁଙ୍ଗୁଡ଼ି ରଙ୍ଗ ଲାଲ ହୋଇଯାଏ। ନୀଳ ଚୁଙ୍ଗୁଡ଼ି ପରି ଅନ୍ୟ ବିରଳ ପ୍ରଜାତିର ହଳଦିଆ ରଙ୍ଗର ଚୁଙ୍ଗୁଡ଼ି ମଧ୍ୟ ଅଛନ୍ତି, ଯାହା 5 କୋଟିରେ ଗୋଟିଏ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।